ନମସ୍କାର ଭିୟୁଅର୍ସ, ମୁଁ ଦୀତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀତିସ୍ କର୍ଣ୍ଣର୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଓଡ଼ିଆମାନଙ୍କର ବଡ଼ ପର୍ବ, ରଜ ପର୍ବ, ଦୋଳି ଖେଳାର ପର୍ବ, ପିଠାପଣାର ପର୍ବ ଏବଂ ପାନଖିଆର ପର୍ବ। ମୋର ପ୍ରତିଟି ଓଡ଼ିଆ ଭିୟୁଅର୍ସମାନଙ୍କୁ ଏବଂ ସବସ୍କ୍ରାଇବର୍ମାନଙ୍କୁ ମୋ ତରଫରୁ, ମାନେ ଦୀତିସ୍ କର୍ଣ୍ଣର୍ ତରଫରୁ ଅନେକ ଅନେକ ରଜ ପର୍ବ ପାଇଁ ଅଭିନନ୍ଦନ। ଘରେ ବସି ଦୋଳି ଖେଳନ୍ତୁ, ପିଠାପଣା ଖାଆନ୍ତୁ ଏବଂ ପାନ ଖାଆନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ମିଠା ପାନକୁ ବନେଇକି ଦେଖେଇବି। ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ମିଠା ପାନ।
जदि आपण मोर ये पानर रेसीपीट भल लगेगा भिडियोटी लाइक कर दिंतु और चैनल टी सब्सक्राइब कर दिंतु एवं रोचे पुणी आसपी गोटे नुआ रेसीपी सहित भल खातु भले रुंतु धन्यवाद।